ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। ତେବେ ଦର୍ଶକ ଆପଣମାନେ ଜାଣିଥିବେ କି ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ କେସ୍ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତେବେ କୋର୍ଟରେ ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ତେବେ କେସ୍ଟି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ସମାଧାନ ହେବାରେ କୌଣସି ବାଟ ମଧ୍ୟ ଆଗକୁ ଦେଖାଯାଉ ନାହିଁ। ତେବେ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ସମାଜସେବା କରୁଥିବାର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେହିଭଳି ଅନୁଭବ ମହାନ୍ତି ମଧ୍ୟ ତାଙ୍କ ନିଜ କାମରେ ବ୍ୟସ୍ତ ଅଛନ୍ତି। ତେବେ ଓଡ଼ିଶାର ଲୋକମାନେ ଚାହୁଁଛନ୍ତି କି କେତେ ଜଲ୍ଦି ଏବଂ କେତେ ଶୀଘ୍ର ଅନୁଭବ ଏବଂ ବର୍ଷାଙ୍କ ମ୍ୟାଟର କ୍ଲୋଜ୍ ହେବ। ତେବେ ବର୍ତ୍ତମାନ ସମୟରେ ଆଗକୁ କିଛି ରାସ୍ତା ଦିଶୁନାହିଁ। କେବେ ତାଙ୍କ ପୁଣି ଥରେ ଯୋଡ଼ି ଏକାଠି ହେବ କି ନାହିଁ ତାହାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶାର ଲୋକମାନେ ପ୍ରଶ୍ନ କରୁଛନ୍ତି। ପୁଣି ଥରେ ବର୍ଷା ଅନୁଭବ ମିଶିବେ କି ନାହିଁ, ପୁଣି ତାଙ୍କର କେସ୍ କେବେ ସମାଧାନ ହେବ। ତେବେ ଏହାରି ଭିତରେ ବର୍ଷା ଅନୁଭବକୁ ନେଇ ପୁଣି ଥରେ ବିବାଦ ଚାଲୁ ହୋଇଛି। ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ନିଜ ନିଜ ଭିତରେ ଝଗଡ଼ା ହୋଇଛନ୍ତି କି କ'ଣ ହେବ ଆଗକୁ ଭବିଷ୍ୟତ ସେମାନେ ଚିନ୍ତିତ ଅଛନ୍ତି। ଦର୍ଶକ ଆପଣମାନେ ବର୍ଷା ଓ ଅନୁଭବଙ୍କ ବିବାଦକୁ ନେଇ କ'ଣ ମତ ରଖିବେ ଏବଂ ତାଙ୍କର ଏକାଠି ହେବାକୁ ନେଇ କ'ଣ ମତ ରଖିବେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ଅଲିଉଡ଼ର ଏହିଭଳି ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।